ଡିଜିଟାଲ ସାଟେଲାଇଟ୍ ହେବା ପୂର୍ବରୁ ଜନ ପରାମର୍ଶ ପାଇଁ ଅର୍ଗସ ଅଭିନବ ପ୍ରାସ ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ମୟୂରଭଞ୍ଜ, କଟକ, କୋରାପୁଟ, ପୁରୀ ଏବଂ ଭଦ୍ରକ ପରେ ଗଞ୍ଜାମ ଜିଲ୍ଲାବାସୀଙ୍କ ସହ ଜୁମ୍ ମାଧ୍ୟମରେ ଯୋଡ଼ି ହୋଇଥିଲା ଅର୍ଗସ। ଅର୍ଗସର ଅନୁରୋଧ ରକ୍ଷା କରିକି ଆପଣମାନେ ଗଞ୍ଜାମର ପ୍ରବୃଦ୍ଧ ନାଗରିକମାନେ, ବୁଦ୍ଧିଜୀବୀମାନେ ଯେଉଁମାନେ ଏଇ ନାଗରିକ ପରାମର୍ଶ ସଭାରେ ସାମିଲ ହୋଇଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏହି ୱେବ୍ ମିଟିଂରେ ସାମିଲ ହୋଇଥିବା ଗଞ୍ଜାମ ଜିଲ୍ଲାର ଜନସାଧାରଣ ଅର୍ଗସ ଗଣତାନ୍ତ୍ରିକ ଗଣମାଧ୍ୟମ ପ୍ରକ୍ରିୟାକୁ ଆହୁରି ଲୋକଙ୍କ ସହ ଯୋଡ଼ି ହେବାର ଉଦ୍ୟମକୁ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ସ୍ୱାସ୍ଥ୍ୟ, ପ୍ରଶାସନିକ ସେବା, ସରକାରୀ ସୁବିଧା ଏବଂ ପର୍ଯ୍ୟଟନର ବିକାଶ ଇତ୍ୟାଦି ପ୍ରସଙ୍ଗରେ ଏହି ଜିଲ୍ଲାକୁ ଆହୁରି ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ଅର୍ଗସର ନୂଆ ଆପ୍ ଅର୍ଗସ ନ୍ୟୁଜ୍କୁ ଡାଉନଲୋଡ୍ କରିବା ଓ ଏହାର ସିଟିଜେନ୍ ଜର୍ଣ୍ଣାଲିଷ୍ଟ ମାଧ୍ୟମକୁ ବ୍ୟବହାର କରିବା ସହ ଅର୍ଗସରେ ଅଧିକରୁ ଅଧିକ ଲୋକ ଯୋଡ଼ି ହେବା ପାଇଁ ଆମର ସମ୍ପାଦକ ସଞ୍ଜୟ ଜେନା ଲୋକମାନଙ୍କୁ ଅନୁରୋଧ କରିଥିଲେ। ଅର୍ଗସ ସତ୍ୟର ସନ୍ଧାନରେ, ଅର୍ଗସ ମାନେ ସବୁବେଳେ ଲୋକଙ୍କ ସାଥିରେ। ଆମେ ଗତ 2 ବର୍ଷ ଭିତରେ ଲଗାତାର ଭାବରେ ଲୋକଙ୍କ ସାଙ୍ଗରେ ରହିକି ଲୋକଙ୍କୁ ଆମେ ବଡ଼ ଖବର କରିବା ପାଇଁ ପ୍ରୟାସ କରିଛୁ। ଆମେ 2 ବର୍ଷର ଯାତ୍ରା ପରେ ଯେତେବେଳେ ସାଟେଲାଇଟ୍କୁ ଯିବା ପାଇଁ ଆମର ଉଦ୍ୟମ ଜାରି ରହିଛି, ଅଳ୍ପ କେଇ ମାସ ଭିତରେ ଆମେ ସାଟେଲାଇଟ୍ରେ ରହିବୁ। ଆପଣମାନଙ୍କର ପରାମର୍ଶ ଆମର ଅତ୍ୟନ୍ତ ଆବଶ୍ୟକ। ଆପଣ ଗତ 2 ବର୍ଷରେ ଆମେ ଯାହା କରିଲୁ ତାକୁ ପସନ୍ଦ କରୁଛନ୍ତି ନା ନାହିଁ, ଆମକୁ ଆପଣମାନେ ଓଡ଼ିଶାର ଯେଉଁ ଅନ୍ୟ ଚ୍ୟାନେଲ୍ମାନେ ଅଛନ୍ତି ସେମାନେ କ'ଣ କରୁଛନ୍ତି, ଆମେ କ'ଣ କରୁଛୁ ତା'ର ତୁଳନାତ୍ମକ ବିଶ୍ଳେଷଣ କରନ୍ତୁ। ଆମକୁ ଯଦି ଆମେ ପସନ୍ଦ ଆସୁଛୁ ଆମକୁ ସମ୍ମତି ଦିଅନ୍ତୁ, ଯଦି ଅପସନ୍ଦ ହେଉଛି ତାହେଲେ ଆମକୁ ସମାଲୋଚନା କରନ୍ତୁ, ପରାମର୍ଶ ଦିଅନ୍ତୁ ଆମେ କ'ଣ କରିଲେ ଭଲ ହେବ। ତେବେ ନୂଆକରି ସାଟେଲାଇଟ୍ ହେବା ପୂର୍ବରୁ ଅର୍ଗସ ପ୍ରୟାସ କରିଥିଲା ଲୋକଙ୍କ ମତ ଶୁଣିବା ପାଇଁ, ଆଉ ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ଏଥିରେ ସାମିଲ ହୋଇଥିଲେ। କରୋନା ମହାମାରୀ ଯୁଗରେ ଡିଜିଟାଲ ମୋଡ୍ରେ ଅର୍ଗସର ଏହି ଅଭିଯାନରେ ଯୋଡ଼ି ହୋଇଥିଲେ ଗଞ୍ଜାମ ଜିଲ୍ଲାବାସୀ। ଜିଲ୍ଲାର ମୌଳିକ ସମସ୍ୟା ନେଇ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଅନେକ ଲୋକ ଅର୍ଗସ ସହିତ ଯୋଡ଼ି ହୋଇଥିଲେ। ଲୋକଙ୍କ ସମସ୍ୟାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ସେଇଠି ଆଲୋଚନା କରୁଛୁ, ଡିବେଟ୍ କରୁଛୁ, ଯେଉଁଠି ଲୋକମାନେ ହିଁ ନିର୍ଣ୍ଣୟ କରିବେ, ଲୋକମାନେ ହିଁ ମତାମତ ଦେବେ, ଲୋକମାନେ ହିଁ ହିସାବ କରିବେ। ଅର୍ଗସର ଆପ୍ ମଧ୍ୟ ଡାଉନଲୋଡ଼ କରନ୍ତୁ, ସେଥିରେ ଆପଣ ମଧ୍ୟ ଖବର ପଠାଇ ପାରିବେ। ସିଟିଜେନ୍ ଜର୍ଣ୍ଣାଲିଷ୍ଟ ହିସାବରେ ଆପଣ ମଧ୍ୟ ଯୋଡ଼ି ହୋଇପାରିବେ। ଅର୍ଗସର ଆପ୍ ଡାଉନଲୋଡ଼ କଲା ପରେ ଆପଣ ମଧ୍ୟ ନିଜେ ସାମ୍ବାଦିକ ହୋଇପାରିବେ, ଆପଣ ନିଜ ଅଞ୍ଚଳର ଖବର ମଧ୍ୟ ପଠାଇ ପାରିବେ। ଏହି ମିଟିଂରେ ଅର୍ଗସର ବରିଷ୍ଠ ସାମ୍ବାଦିକ ଦୁର୍ଗା ସିଂ, ଶାନ୍ତିଭୂଷଣ ମିଶ୍ର, ବିଭୂତି ରଣା, ଅର୍ଗସର ଗଞ୍ଜାମ ଜିଲ୍ଲା ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।